ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୋ ଚ୍ୟାନେଲକୁ ସ୍ୱାଗତମ। ଆଜି କହିବି କେତେ ଗୁଡ଼ିଏ ଶିକ୍ଷଣୀୟ କଥା, ଯାହାକି ଆମ ଜୀବନରେ କାମରେ ଲାଗିବ। ନିଜ ପିଲାଙ୍କୁ ଅନ୍ୟ ପିଲା ସହିତ ତୁଳନା କରନ୍ତୁ ନାହିଁ। ଯଦି ଆମେ କହିବା, ଆଉ ତୁ କିଛି ପାଠ ପଢ଼ୁନୁ, କିଛି କରୁନୁ, ଦେଖ ଆମ ପଡ଼ିଶା ଘର ପିଲା କେତେ ଭଲ ପାଠ ପଢ଼ୁଛି, କେତେ କ'ଣ ନମ୍ବର ଆଣୁଛି, ଫାର୍ଷ୍ଟ ପ୍ରାଇଜ୍ ପାଉଛି। ଯଦି ପିଲାଟି ସେତେବେଳେ କହିବ ଯେ ତା ମମି ଡାକ୍ତର, ତା ମମି ଇଞ୍ଜିନିୟର, ତା ମମି ଅଧ୍ୟାପିକା, କିନ୍ତୁ ତମେ କାହିଁକି ନୁହଁ, ତମେ କାହିଁକି ତାଙ୍କ ଭଳି ନୁହଁ, ତାହେଲେ ତମକୁ କେତେ କଷ୍ଟ ଲାଗିବ। ତେଣୁ ପିଲାଙ୍କୁ, ନିଜ ପିଲାଙ୍କୁ ଅନ୍ୟ ସହିତ ତୁଳନା କେବେ କରନ୍ତୁ ନାହିଁ। ଆଉ କେବେ ହେଲେ ଘର ପାଖକୁ ଯଦି ଭିକାରୀ ଆସିବ, ତାକୁ କେବେ ଫେରାଇ ଦେବେ ନାହିଁ। ଭିକାରୀ ଫେରାଇ ଦେଲେ ତମ ବହୁତ ଅମଙ୍ଗଳ ହେବ। ତମ ଯାହା କିଛି ଅଛି ତୁମେ ତାକୁ ଦେବ, ଦାନ କରିବ, କିନ୍ତୁ ତାକୁ ଫେରାଇ ଦେବ ନାହିଁ। ଆଉ ପିଲାମାନଙ୍କ ଆଗରେ କେବେ ବାପା, ପିତାମାତା ଝଗଡ଼ା କରିବ ନାହିଁ କି ପିତାମାତାଙ୍କ ଭିତରୁ କି ଯଦି ସ୍ୱାମୀ ସ୍ତ୍ରୀ କି ଗାଳି ଦେଉଥିବ, ସ୍ତ୍ରୀ ସ୍ୱାମୀ ଗାଳି ଦେଉଥିବ, ତେଣୁ ପିଲାମାନେ ସମ୍ମୁଖରେ, ପିଲାମାନେ ଦେଖିଲେ ତାଙ୍କ ଉପରେ ବହୁତ ପ୍ରଭାବ ପଡ଼େ। ପିଲାମାନେ ପ୍ରଭାବ ପଡ଼େ, ପିଲାମାନେ ବହୁତ ଅନୁକରଣ କରନ୍ତି। ଆଉ ପିଲାମାନଙ୍କୁ ଆଧ୍ୟାତ୍ମିକ ମାର୍ଗରେ ଯିବା ପାଇଁ ନିଜକୁ ପ୍ରସ୍ତୁତ ରଖନ୍ତୁ। ତାକୁ ରାମାୟଣ, ମହାଭାରତ କାହାଣୀ କୁହନ୍ତୁ ଆଉ ମହାପୁରୁଷଙ୍କ ଜୀବନୀ କୁହନ୍ତୁ। ମହାପୁରୁଷଙ୍କ ଜୀବନୀ ତାକୁ ପଢ଼ିବାକୁ ଦିଅନ୍ତୁ। ଏହାଦ୍ୱାରା ପିଲାଟି ବଡ଼ ହେଲେ ଭଲ ବଡ଼ ମଣିଷ ନୁହେଁ, ଭଲ ମଣିଷଟିଏ ବି ହେବ। ବଡ଼ ମଣିଷ ହେବା ସାଙ୍ଗେ ସାଙ୍ଗେ ଭଲ ମଣିଷଟିଏ ହେବ। ତାକୁ ସନ୍ଧ୍ୟାବେଳେ ନିଜ ସହିତ ତାକୁ ପ୍ରାର୍ଥନା କରିବାକୁ ଦିଅନ୍ତୁ। ସକାଳେ, ସନ୍ଧ୍ୟାବେଳେ, ସନ୍ଧ୍ୟାବେଳେ ତା ସହିତ ପ୍ରାର୍ଥନା, ଭଜନ ତାକୁ ଶିଖାନ୍ତୁ। ଭଜନ ସେ ଗାଉ, ପ୍ରାର୍ଥନା କରୁ ଆଉ ଈଶ୍ୱରଙ୍କ ଉପରେ ବିଶ୍ୱାସ କରୁ, ତାହେଲେ ଜୀବନ ସୁଖରେ କଟିବ। ବଡ଼ ହେଲେ ଆଧ୍ୟାତ୍ମିକବାଦୀ ହେବ, ପଜିଟିଭ୍ ଥିଙ୍କିଂ ହେବ ଆଉ ସମସ୍ତଙ୍କୁ ତାକୁ ଭଲ ପାଇବେ। ଆଉ କେବେ ହେଲେ ଏକୁଟିଆ ଥିଲାବେଳେ ଛାତକୁ କେବଳ ଏକୁଟିଆ ଯିବେ ନାହିଁ। ଛାତକୁ ଏକୁଟିଆ ଯଦି ଥିବେ, ଛାତରେ ବହୁତ ବିପଦ ପଡ଼ିପାରେ। ଆଉ କେବେ ହେଲେ ଟଙ୍କା ପଇସାକୁ ତକିଆ ତଳେ ରଖିବେ ନାହିଁ, ଲକ୍ଷ୍ମୀ ଛାଡ଼ିଯିବେ। ଆଉ ଗୁରୁବାରେ ଆଗେ କେତେ ଧୁଆଧୁଇ କରୁଥିଲେ, ଘର ପରିଷ୍କାର କରି, ଅଗଣା ପରିଷ୍କାର କରି, ସେମିତି ଗୁରୁବାରେ ସବୁ ପରିଷ୍କାର ଶୁଚିବନ୍ତ ହେବା ଆବଶ୍ୟକତା ଆଉ ସବୁ ମାନିବା ଆବଶ୍ୟକତା। ଆମେ ଭାବିବାନି ଯେ ମାନେ ପୁରୁଣା କଥା ସବୁ କିଛି ଠିକ୍ ନୁହଁ, କିନ୍ତୁ ଏମିତି ନାହିଁ। ଆମେ ଯାହା ଅଛି, ଆମର ସଂସ୍କୃତି ପରମ୍ପରା ଅଛି, ତାକୁ ମାନିବା ଉଚିତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।